ଆଜିର ମୁଖ୍ୟ ଖବର। ଜେଜେମାଙ୍କୁ ହତ୍ୟା କଲା ନାତି। ସାମାନ୍ୟ କେଇ ଟଙ୍କା ପାଇଁ ମା ଓ ପୁଅଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଝଗଡ଼ା। ଏହି ସମୟରେ ନାତି ମଝିରେ ପଶି ଆସିଥିଲେ। ନିଜ ବାପାଙ୍କୁ ମାଡ଼ ମାରିଥିଲା। ଜେଜେମା ମଝିରେ ଆସିବାରୁ ତାଙ୍କୁ ମଧ୍ୟ ଠେଲି ଦେଇଥିଲା ନାତି। ଫଳରେ ତଳେ ପଡ଼ି ଜେଜେମାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଜେଜେମାଙ୍କ ମୃତ୍ୟୁ ପରେ ସ୍ତବ୍ଧ ହୋଇଥିଲା ନାତି। ଏହାପରେ ମା ଓ ପୁଅ ମିଶି ଶବକୁ ପୋତି ଦେବାକୁ ଯୋଜନା କରିଥିଲେ। ପରେ ମଧ୍ୟରାତ୍ରରେ ଶବକୁ ଏକ ନାଳରେ ପୋତି ଦେଇଥିଲେ। ଆଜି ଏହି ଘଟଣା ଉପରେ ପରଦା ଉଠାଇଛି ପୋଲିସ। ଏଭଳି ଏକ ସମ୍ବେଦନଶୀଳ ଘଟଣା ନବରଙ୍ଗପୁର ଜିଲ୍ଲା ତେନ୍ତୁଲିଖୁଣ୍ଟି ଥାନା ଅନ୍ତର୍ଗତ କଣ୍ଟିଆଗୁଡ଼ା ଗ୍ରାମରେ ଘଟିଛି। ଘଟଣାର 4 ଦିନ ପରେ ଉଭୟ ମା ଓ ପୁଅଙ୍କୁ ଥାନାକୁ ଆଣି ତଦନ୍ତ କରିଥିଲା ପୋଲିସ। ମା ଅଟକ ହୋଇଛନ୍ତି। ଆସନ୍ତାକାଲି ପୋତା ଯାଇଥିବା ସ୍ଥାନ ଖୋଲି ମୃତଦେହ ବାହାର କରି ଘଟଣାସ୍ଥଳରେ ହିଁ ବ୍ୟବଚ୍ଛେଦ କରାଯିବ ବୋଲି ଏସ୍ଡିପିଓ ଆଦିତ୍ୟ ସେନା ସୂଚନା ଦେଇଛନ୍ତି। ପୋଲିସ ସୂଚନା ଅନୁଯାୟୀ ନବରଙ୍ଗପୁର ଜିଲ୍ଲା ତେନ୍ତୁଲିଖୁଣ୍ଟି ସଦର ପଞ୍ଚାୟତ ଅନ୍ତର୍ଗତ କଣ୍ଟିଆଗୁଡ଼ା ଗ୍ରାମରେ ଚଳିତ ମାସ 9 ତାରିଖ ଦିନ ବାଲିଯାତ୍ରା ଶୁଭ ପଡ଼ିଥିଲା। ଗ୍ରାମରେ ଗହଳି ଲାଗି ରହିଥିଲା। କଣ୍ଟିଆଗୁଡ଼ା ଗ୍ରାମର କଣ୍ଟିଆ ସାହି ଆଦୁଜାନି ମଧ୍ୟ ରାତ୍ରରେ ନିଜ ମା ସନାଇ ଜାନିଙ୍କୁ ମଦ୍ୟପାନ କରି ପାଟିତୁଣ୍ଡ କରି ଟଙ୍କା ମାଗୁଥିଲା। ଏହି ସମୟରେ ନାତି ଜଗବନ୍ଧୁ ଆସି ନିଜ ବାପାଙ୍କୁ ତାଗିଦ କରି ଗୋଟିଏ ଗୋଇଠା ମାରିଥିଲା। ଏହା ଦେଖି ଜେଜେମା ସନାଇ ମୋ ପୁଅ କାହିଁକି ମାରିଲୁ ବୋଲି ନାତିକୁ ପାଟି କରିଥିଲା। ଏଥିରେ ନାତି ଜଣକ ନିଜ ଜେଜେମାଙ୍କୁ ଠେଲି ଦେବାରୁ ତଳେ ପଡ଼ି ଘଟଣାସ୍ଥଳରେ ସନାଇଙ୍କ ମୃତ୍ୟୁ ହୋଇ ଯାଇଥିଲା।